ଆମ ସାଙ୍ଗରେ ଅଛନ୍ତି ବରଗଡ଼ର ଏମ୍ପି ସୁରେଶ ପୂଜାରୀ, ଯିଏକି ଆପଣ ଦେଖିପାରୁଥିବେ ସମ୍ବଲପୁରୀ ବସ୍ତ୍ର ସମ୍ବଲପୁରୀ ଗାମୁଛାରେ ଏବଂ ଓଡ଼ିଆ ଭାଷାରେ ଆଜି ନେଇଛନ୍ତି ଶପଥ। ଦାଦା ଆଜି ଶପଥ ନେଲେ ଆଉ ଗୋଟେ ନୂଆ କଥା ଆମେ ଦେଖିଲୁ, ସମ୍ବଲପୁରୀ ବସ୍ତ୍ରରେ କିଏ ପ୍ରଥମ ଥର ପାଇଁ ପାର୍ଲିଆମେଣ୍ଟରେ ଶପଥ ନେଲେ? ନାଇଁ, ଏଇଟା ତ ଆମର ପରିଚୟ, ଏଇଟା ସମ୍ବଲପୁରର ନିଜସ୍ୱ ପରିଚୟ ଅଛି। ସେଥିରେ ଆମର ବସ୍ତ୍ର, ଆମର ମା ସମଲେଇ, ଆମର ଭାଷା, ଏହାର ସ୍ୱତନ୍ତ୍ର ପରିଚୟ ଅଛି। ଆଉ ସେଥିପାଇଁ ଗୁଡ଼ିଏ ରାଜ୍ୟରୁ ଆସିବେ ଲୋକସଭାକୁ, ଓଡ଼ିଶାରୁ ଆମେ ଯିବୁ, ଓଡ଼ିଆରେ ଶପଥ ଗ୍ରହଣ କରିବୁ ଏବଂ ଯେଉଁ ଅଞ୍ଚଳରୁ ଆସିଛୁ ସେ ଅଞ୍ଚଳର ବସ୍ତ୍ର ପିନ୍ଧିବୁ। ଏଇଟା ଆମ ପାଇଁ ଗୌରବ ଏବଂ ଇଏ ପରିଚୟକୁ ଆମେ ଦିଲ୍ଲୀରେ ମାର୍କେଟିଂ କରିବା ପାଇଁ ଆଗାମୀ ଦିନରେ ବି ଚେଷ୍ଟା କରିବୁ। ଫର୍ଚୁନେଟଲି ସମ୍ବଲପୁରୀ ଭାଷାଟା ନାହିଁ, ନହେଲେ ଆପଣ ସେଥିରେ ନେଇଥାନ୍ତେ। ସେଥିପାଇଁ କ'ଣ ଦୁଃଖିତ ଯେ ସମ୍ବଲପୁରୀ ଭାଷାଟା ପାର୍ଲିଆମେଣ୍ଟରେ ନାହିଁ ବୋଲି? ଦେଖନ୍ତୁ, ଅଷ୍ଟମ ଅନୁଚ୍ଛେଦରେ ନାହିଁ, ଆଉ ଆମର ଦାବି ମଧ୍ୟ ଅଛି ଯେ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ। ବରଗଡ଼ର ଏମ୍ପି ସୁରେଶ ପୂଜାରୀ, ଯିଏକି ଆପଣ ଦେଖିପାରୁଥିବେ ସମ୍ବଲପୁରୀ ଭାଷା ସମ୍ବଲପୁରୀ ଗାମୁଛାରେ ଓଡ଼ିଆରେ ଶପଥ ନେଲେ, କିନ୍ତୁ ତାଙ୍କର ଗୋଟିଏ ଦୁଃଖ ରହିଲା, ସମ୍ବଲପୁରୀ ଭାଷାଟିକୁ ଯଦି ସମ୍ବିଧାନର ଅଷ୍ଟମ ଛେଦରେ ସାମିଲ କରାଯାଆନ୍ତା ତାହେଲେ ସେ ସମ୍ବଲପୁରୀ ଭାଷାରେ ଆଜି ଶପଥ ନେଇ ନିଶ୍ଚିତ ଭାବରେ ଆହୁରି ଅଧିକା ଖୁସି ଲାଭ କରିଥାନ୍ତେ। କିନ୍ତୁ ତାଙ୍କର ଧ୍ୟେୟ ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କର ସମସ୍ତ ଦୁଃଖ କଷ୍ଟ ପାର୍ଲିଆମେଣ୍ଟରେ ଆଣି ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ ସବୁବେଳେ ଚେଷ୍ଟା କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।